नमस्कार दर्शक बंधु, जय जगन्नाथ। मुझे आपंकर उपस्थापक कृष्ण कुमार स्वागत करुँचे प्रिय चैनल आंकर कृष्ण कुमार यूट्यूब चैनल को। तो आम एक्चुअली आम त्रिमूर्ति गोटे घर आपने देखी समस्त घर तो आगुरी देखी कि रिसेंट देखी श्रीधर भाई घर आउ जे मेम्बर आमर कालिया सार। कालिया सार घर को बर्तमान जा परेश देखते कैसे सुंदर लगुच कटक परेश आम विश्वास भी करूँ ना कौन श्रीधर भाई टी मस्ती कर घरे गोटे दुष्ट पुह अच्छी गुडे आ सब बड़ कथा आम तीन जन त्रिमूर्ति देखु ना श्रीधर कालिया कृष्णा ना सेम यथार्थता आ गोटे कथा हूँ आम आम हेलु घर बड़ पुह आम दुई भाई आमर गोटे गोटे पुह तुम कम्बिनेसन जाचना खाली कह चना जाचना आम तीन जन हो मैं आम घर बड़ पुह आम दुई भाई आमर गोटे गोटे सान भाई अच्छा सब बड़ कथा आमर हूँ गोटे गोटे पुह का गुडे गुडे बर्तमान निदर शोई ये हूँ गुडे इट गुडी इट गुडी गुडे उठ गुडे लोक मैने आपेले गुडे आपले गुडे इटी गुडी डीटी गुडे गुडे ना कांदु छु कोन भाई काला भाई देखी का कोन कहू छी कोन है जी ये लागले कोका हां हां आमे लागल कोका आमे कोका नहीं आउ के आउ के आमे के हां एटी माने एई लागिलो तमे मु लागली अच्छा आ तू कोन खाई छी सोजु आखिर लुह कम लोक माने आछथि लोक माने आपुल लोक माने आउ कोन कापुल आ के कमु सोई ए गुडे चेयर रे बसिया ने गुडे चेयर रे बस पडले सिदर भाई नहीं नहीं गुडे तमे माने तम पुओ चेयर रे बसी बोले माने से कांदु जों हाउ मुदे ये गेलवे गेलवे कर देले गेलवे कर देले गेल गुडे मत दे गेलु कद गेलवे गेलवे से सोई सोई सो हिलु ढा ढा कर देल हौ आम जाऊ बुला चल तु सोईता बाड़ी आड़े जी कम हो चल उठी बोला उठी बोला फाइनल उठी बोला ये जमा बाप छाड़ी पुअ रही शुण बाड़ी कौन कर चो? कोई देखो चल रिवर बल धर चना चल मुकिए अतीत गोटे भिडियो जगतपुर जाए जगह गुपचुप फुपचुप खाई ये पूरा मस्ती कर कांदी कैंदी आस छोट सा खेल भल लगे गुडे बर्तमान शोई पड़ा था जबरदस्ती उठा हला आउ टिके पर तार गुडे ये के कहलो नाही मा तू का बर्तमान तो जे कोळी जंदी तू का काखर अछू
ମୁଁ କିଏ କହିଦେ ତୁ କିଏ ତୁ କିଏ ଫାଷ୍ଟ କହ ଗୁଡ଼େ ତୁ କିଏ ତମ ଘର ତମ ଘର କୋଉଠି ସେ କିଛି କହିବ କିଛି କହିବ ତୋ ବାବାଙ୍କ ନାଁ କଣ ଆଉ ତୋ ମାଙ୍କ ନାଁ କଣ ଆଉ ତୁ ନାଉ ନାଇଁ କ ନାଇଁ ତୁ ଦୁଷ୍ଟ ତୁ ଗୁଡ଼େ ବା ସେ ଗୁଡ଼େ ବି ନୁହ ଆଉ ତୁ ଅଂଶୁମାନ ବା ଆଉ କଣ ତୁ ତୁ ଗେଲୁ ବା କାଳିଆ ଭାଷୀ କଣ ସବୁ କଥା ନାଇଁ ନାଇଁ କରୁଛି ଆସିଲା ପରେ ଆମେ ଟିକେ ଶୋଇଲୁ ଆକ୍ଚୁଆଲି ଘରୁ ଆସିଲା ପରେ ଯେମିତି ମସ୍ତି କରିବା କଥା ସେମିତି ମସ୍ତି କରୁଛୁ ଆକ୍ଚୁଆଲି ପୁରା ଥକା ଲାଗୁଛି ରାତିରେ ଆସି ପୁରା ବିନ୍ଦା ଶୋଇଲୁ ୟାକୁ ଆସୁ ଆସୁ ଉଠେଇଦେଲୁ ମୁଁ ତାକୁ ଡାକୁଛି ଟିକେ ମୋତେ ଗୋଟେ ପପିତେ ଟିକେ ଗେଲ କରେ ଟିକେ ଗେଲୁ କରିଦେ ଗେଲୁ କରିବୁନୁ କାଳିଆ ଭାଇ ଟିକେ କୋଉଠି ମୋତେ ଗେଲ କରିବ ଗେଲୁ କରିଦେ ଗେଲୁ କରିଦେ ଗୋଟେ ଗୋଟେ ଗେଲୁ କରେ ଗାଡି ଆଗ ସିଟ୍ରେ ବସିନି ତୁ ଯାହା ଖାଇବୁ ଯାହା ଖାଇବୁ ଦେବି ଗାଡି ଗାଡି ବି ଦେଖିବା ଗାଡି ବି ଦିଆ ଅଛି ସମସ୍ତେ ଦେଖୁଛନ୍ତି ତୁ ଭଲ ପିଲା ହବୁ ହେଲା ଟୋଟାଲି ସକାଳୁ ସକାଳୁ ଶୋଇକି ବର୍ତ୍ତମାନ ଉଠି ପଡ଼ିଛି ପୁରା ମାଇଣ୍ଡ ଅପସେଟ୍ ଖାଲି ଟିକେ ଆଉ ଯାଉ 10-15 ମିନିଟ ଗୋଟେ ବୁଲୁଛି ବର୍ତ୍ତମାନ ଗୋଟେ କାଖଇ ବୁଲୁଛି ଗଛ ଗୋଟେ କହୁଛି ଏସବୁ ଗଛ କୋଉଠି ଅଛି ଗୋଟେ ସହିତ ଗୋଟେ ଇନଷ୍ଟାଗ୍ରାମ କରିବା ଗୋଟେ ସହିତ କୋଉ ଇନଷ୍ଟାଗ୍ରାମ ହବ ଆଜି ବିଲ ଏଇଠି ଅଛି ଧାନ କଟା କଟି ସରୁ ଧାନ କଟା କଟି ସରୁ ମତେ ବୁଲେଇ ନବୁ କି ସମ୍ବଲପୁର ନା କଣ କାଳିଆ ଭାଇ ହଁ ଘର ଘର ହଁ ଏଇଠିକି ପୁରା ଫୁଲ ଗଛ ଲାଗିକି ଆସିବ ପୁରା ଏମିତି ଲମ୍ବା ଲାଇନ୍ ହେଇକି ଏଇଟା ଆମର ଫୁଲ ଗଛ ଲାଗିଛି ଆଉ ପୋଖରୀ ସେପଟେ ମାଛ ପୋଖରୀ କାଳିଆ ଭାଇ କୋଉ ଗଛ ଇଏ ହେଉଛି ଆମର ଏଇଟା ଫୁଲ ଗଛ କକା କାମ କରୁଥିଲା କଣ ଏଇ ସତ କଥା କହିଦେଉଛି କକା କାମ କକା କୋଉଠି କାମ କରୁଥିଲା ଏଇଟା କଣ ଏଇଟା ପୋଖରୀ କକା କୋଉଠି କାମ କରୁଥିଲା ମାଛ ଅଛି ଶ୍ରୀଧର ଭାଇ ବର୍ତ୍ତମାନ ବାଡ଼ିରୁ କଣ ଗୋଟାଉଛ ଶ୍ରୀଧର ଭାଇ ଆମ୍ବ ଅଦା ଆମ୍ବ ଅଦା ଇଏ କଣ ହବ ଖାଇସାରିଲା ପରେ ଟିକେ ଦ୍ୱିପରେ ଟିକେ ପାଟିରେ ପକାଯିବ ଛୋଟ ଖଣ୍ଡେ ଆମ୍ବ ଅଦା ଶ୍ରୀଧର ଭାଇ ବର୍ତ୍ତମାନ ଟୋଟାଲି ଆମ ବାଡ଼ି ସାରା ବାଡ଼ି ସାରା ଆମ୍ବ ଅଦା ବାଡ଼ି ସାରା ସେପଟେ ହଳଦୀ ପୁରା ଟୋଟାଲି ଆଉ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆକ୍ଚୁଆଲି ଏଇ ବାଡ଼ି କେମିତି ଲାଗୁଛି କାଳିଆ ଭାଇ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଛି ସିଧର ଭାଇ ଆସ ଟିକେ ଦେଖ କେମିତି ଲାଗୁଛି ଦେଖିଲ ଆକ୍ଚୁଆଲି କାମ ହେଉଛି ବର୍ତ୍ତମାନ ହେଇନି କମ୍ପ୍ଲିଟ୍ ହେଇନି କାମ ହେଉଛି ଏଗୁଡ଼ା ସବୁ ବର୍ଷା ଦିନ ପରେ ଶୀତ ଦିନ ସମସ୍ତେ କାମ କରୁନି ଆଉ କାମ ଚାଲିଛି ଏଗୁଡ଼ା ସବୁ ପରିଷ୍କାର ହେବ ସେପଟେ ଆସ ମାଛ ପୋଖରୀ ବାଡ଼ି ଦେଖାଉଛି ଠିକ୍ ଅଛି ଗୁଡ଼େ ବର୍ତ୍ତମାନ ଆମକୁ ନେଇକି ଯାଉଛି ଇଏ ଥିଲା ଯାହା ହଉ ତମେ ପରିବେଶ ସୁରକ୍ଷା କରୁଛ ବୋଧେ ମାନେ ଯେମିତି ଗଛ ଲଗାଉଛ ବୃକ୍ଷରୋପଣ ଟିକେ ଭଲ ଗୁରୁତ୍ୱ ଦଉଛ ଏଠି ଗୋଟେ କଣ ହୁଙ୍କା ଅଛି ଉଇ ହୁଙ୍କା ବହୁତ ପୁରୁଣା ହୁଙ୍କା ଉଇ ହୁଙ୍କା ଏଠି ଜନ୍ତୁଚିନ୍ତା ବି ରହନ୍ତି ଗୁଆ ଗଛ ଏବେ ଦେଖ ଗୁଆ ସବୁ ପଡ଼ିଛି ଏବେ ଦେଖ କେତେ ଗୁଆ ପଡ଼ିଛି ଏଇ ଦେଖ ଗୁଆ ଗୁଆ ଗୋଟେ ଗୁଆ କାଳିଆ ଭାଇ ଏମିତି ବାଡ଼ିରେ ବୁଲିବା ପାଇଁ ବି ମଜା ଲାଗୁଛି ଟିକେ ନା ଗୋଟେ ଗୁଆ କେତେ ଟଙ୍କା ଦୁଇ ଟଙ୍କା ବିକ୍ରି ହେଉଛି ବିକ୍ରି କଣ ଗୁଆ ଆହୁରି ଅଧିକ ରେଟ୍ ହଁ ଆମର ବିକ୍ରି ହେଉନି ଏଇସବୁ ପଡ଼ୁଛି ଯିଏ ଆଇଲେ ନେଲେ ବାପରେ କେତେ ବଡ କେତେ ଲମ୍ବା ନଡ଼ିଆ ଗଛ ଦେଖିଲ ଇଏ ହେଉଛି ମାନେ ଇଏ ନଡ଼ିଆ ଫାର୍ମିଂ ଦେଶୀ ନଡ଼ିଆ ଗଛ ଆମେ ଟିକେ ବାଡ଼ିରେ ବୁଲୁଛୁ କାଳିଆ ଭାଇଙ୍କ ବାଡ଼ି ବାଡ଼ି ବୁଲିବା ପାଇଁ ବି ଭଲ ଲାଗୁଛି କାରଣ ପ୍ରକୃତି ଏଇ ଯେଉଁ ପରିବେଶ ନିହାତି ବହୁତ ବଢ଼ିଆ ଲାଗୁଛି ଆଉ ଏତେ ସାରା ଗଛ ଲଗେଇଛନ୍ତି ନା ଆମେ ଭାବିଲୁ ଟିକେ ଗଛ ବୁଲି ବୁଲି ଦେଖିବା ଆମେ ଆସିକି ପହଞ୍ଚିଲୁ ପହଞ୍ଚିଲା ପରେ ଆମେ ତିନି ଜଣ ଟିକେ ବୁଲୁଛୁ ନାଚୁନି ନାଚୁ ସେ ନାଚି ନୁହଁ ନାଚ ବର୍ତ୍ତମାନ ଗାଧୁଆ ପଥ ସରିଲା ଆମେ ଟିକେ ଖାଇବା ପାଇଁ ବସିପଡ଼ିଲୁ ଆଉ ଇଚ୍ଛା ହେଲା ଆଜି ଆକ୍ଚୁଆଲି ଘରକୁ ଯେହେତୁ ଆସିବୁ ନା ପଖାଳ ଖାଇବା ପାଇଁ ତ ଫାଇନାଲି ଆମର ପଖାଳ ପଳେଇ ଆସିଛି ଆଉ ପୁରା ଦେଶୀ ଖାଦ୍ୟ ଯେହେତୁ ଶନିବାର ଅଛି ଶନିବାର ଥିବା ସତ୍ତ୍ୱେ ଆମେ କ'ଣ କ'ଣ ଖାଉଛୁ ଦେଖନ୍ତୁ ହେଉଛି ସବୁ ଆଇଟମ୍ ପଖାଳ ବାଇଗଣ ପୋଡ଼ା ହେଇଛି ବାଇଗଣ ଭର୍ତ୍ତା ଟମାଟୋ ପଡ଼ିଛି ତା ଦେହରେ ଆଉ ଛତୁ ଆଉ ଗୋଟେ ଫୁଲକୋବି ହେଇଛି
आईटा छतुर गोटे करी छतुर गोटे भजा है आरु गोटे ये कौन भजा है पोटल पोटल भजा है लवण लवण दि सिद्धर भाई पूरा देशी खाद्य माने तुम दे घर देशी खाद्य खाई खाली बार थिला बोली आमिष खाई विभिन्न प्रकार माछ किंतु आज शनिवार नचेत तो उड़ी था सब देशी खाइबा आम भाऊ जानी सब दौरान ये कौन भाई ये पुणी कौन प्रकार छतु मान छतुर कत प्रकार आइटम कर तीन प्रकार छतुर एक दुई एक दुई तीन कालिया भाई छतुर तीन प्रकार गोटे तांगर रही बोधे ना गुडे सेठी अछि गुडे गुडा गुडे खाइबनि कि गुडे आगो बडो गुडे खाइबनि गुडे छि गरिबा चिंकी पा खेत दबा कोन आहुरी कोन बा जेडा ए रे सरीरा पर दबो तमे ते कोन दउछ डाक गुडे गुडा खाइबा सिदर भाई खाइबा आरंभ करो गुडे गुडा खाइबा आरंभ करो बढ़िया लागिबो आजि पूरा लागामा चिंग चिंग काई ना लेम्बुटा अछि भाई सिदर भाई काई खाउना जों गेस करि परियो 20 मिनिट हेइनि आउरी आइटम आसलानी सलाद तरतर होदिले गुंडे का सलाद ए होजि आइटम सलाद पखाळो छतुर ए होजि करी ए होजि पोटळ मिक्स हेजि आ ए होजि फुलकोबी रो देखन दी फुलकोबी फ्राई ये भी छतुर गुटे आइटम ये बाईगण भरता लेंबू लवण लंका प्याज ए होजि आइटम स्पेशल सलाद धरे लूण पड़ी भाउज पचारल लवण कहू ना लुण कौन हाँ हाँ लुण तो कहते लवण सालाड रे लवण मिश्रित हो ओके धन्यवाद बुला बुली सरला आम यू खाई आम मल जीव आ गाड़ी सर्विस अच्छी भुवनेश्वर जी सर्विसिंग भुवनेश्वर रिटर्न कलापर ताप देखा कमी हूँ मजा बर्तमान गुडे सब जिन बासन कुसन से सब उठे ସେମିତି ଗୋଟିଏ ଗୋଟିଏ ନବ ନା କଣ କାଳିଆ ଭାଇ ଦୁଇ ହାତ ଦିଟା ନେଇଗଲା ହଁ ସେ ଆଉ କଣ ନବା ପାଇଁ ଦି ହାତରେ ନଉଛି ସେ ଯେତେବେଳେ କାଳିଆ ଭାଇଙ୍କ ଘରକୁ ଆସିଲୁ ଭୁବନେଶ୍ୱରରୁ ଫେରିଲୁ ବର୍ତ୍ତମାନ ଆମେ ଆସିଛୁ ରିଲାଏନ୍ସ ଆମର ସ୍ମାର୍ଟ ବଜାର ଆଉ ସ୍ମାର୍ଟ ବଜାରରୁ ଆମେ ଅତୀତରେ ମଧ୍ୟ ଗୋଟେ ସପିଂ ମଲ୍ କାଳିଆ ଭାଇ ଯିବା ଟିକେ ଯିବା ଆମେ ଗୁଡ଼େକୁ ଛାଡ଼ ଦେଇ ପଳେଇ ଆସୁଛୁ ଗୁଡ଼େ ଶୋଇଥିଲା ଆମେ ପଳେଇ ଆସୁଛୁ ଆଉ କାଳିଆ ଭାଇଙ୍କ ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି କେତେଗୁଡ଼ା ଦେବେ ଲଗେଜ୍ ଯାହା କିଛି ଉପକରଣ କିଣିବ ସମସ୍ତଙ୍କ ପାଇଁ ଲଗେଜ୍ ଅଛି ଏଇଟା ସବୁଠୁ ମାନେ କହିବାକୁ ଗଲେ ରିଲାଏନ୍ସ ପାର୍ଟ ଯେତେ ଜାଗା ଅଛି ବଡ଼ ବହୁତ ବଡ଼ ମାନେ କ'ଣ ସ୍ପେସ୍ ସବୁ ଅଛି କୋଉ ଏରିଆରେ ଅଛି କହିଲ ଆମର ଏଇଟା ହଉଛି ପ୍ରପର୍ ଇପିକଲ ଇପିକଲ ଛକ ମାନେ ଜଗତପୁର ସାଲେପୁର ମଝି ଜଗତପୁର ଛକରୁ ଆପଣ ସାଲେପୁର ଯିବା ରାସ୍ତାରେ ମାତ୍ର 2 କିଲୋମିଟର ଯିବା ପରେ ପଡ଼ିବ ଇପିକଲ ଛକ ଅଛି ରିଲାଏନ୍ସ ସ୍ମାର୍ଟ ନା କ'ଣ ସ୍ମାର୍ଟ ରିଲାଏନ୍ସ ତ ସବୁ ଆମେ ତ ରିଲାଏନ୍ସ ତେଲକୁ ବି ଭଲ ପାଉଛୁ ନା ଆମେ ରିଲାଏନ୍ସ ୟୁଜର୍ ସବୁ ଏଣ୍ଟ୍ରି କଲୁ ଟିକେ ବର୍ତ୍ତମାନ ରିଲାଏନ୍ସ ଭିତରକୁ ଏଣ୍ଟ୍ରି କଲୁ ଟୋଟାଲି ଘରୋଇ ସାମଗ୍ରୀ ସବୁ ଅଛି ବର୍ତ୍ତମାନ ବି ମାନେ ଏଠିକି ମୁଁ ଆସିବାର କାରଣ କ'ଣ ଅଫର୍ ବର୍ତ୍ତମାନ ପୁରା ସଫିସିଏଣ୍ଟ ହଁ ଅଫର୍ ଅଛି ଦେଖିବା କ'ଣ ଅଫର୍ ଅଛି ସିଧାରାଇ ସେପଟେ ଅଫର୍ ପାଖରେ ପୁରା ରେଡ଼ି ହେଇଗଲାଣି ସିଧର ଭାଇ କେଉଁଠି ଅଛନ୍ତି ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଆପଣଙ୍କର ଗୋଟେ ଥ୍ୟାଙ୍କ ୟୁ ଦେଖନ୍ତୁ ମୁଁ ଗୋଟିଏ ଡାଇଲଗ୍ କହିବା ପୃଥିବୀଟା ଗୋଲ କାଳେ ଭାଇ କହିକି ନାହିଁ କେତେବେଳେ କାହା ସହ ଦେଖାହବ ଭଗବାନ ସ୍ଥିର କରିଥାନ୍ତି ଧନ୍ୟବାଦ ଏମିତି ଭଲ ପାଆନ୍ତି ଆମର ବ୍ଲଗ୍ ବି ଚାଲିଛି ଜୟ ଜଗନ୍ନାଥ ଆପଣ କେଉଁ ଜାଗାରେ ଆପଣଙ୍କ ଘର କେଉଁଠି ଗୋପୀନାଥପୁର ପାଗା ଆମେ ଆସୁଛୁ କମ୍ ଦିନ ଭିତରେ କୋଣାର୍କ ଆସୁଛି ପାଗାକୁ ଦେଖାହବ ଆପଣଙ୍କ ଅଞ୍ଚଳକୁ ଆସିଲେ ଏ ଖୁସି ଲାଗୁଛି କାଳିଆ ଭାଇ ନା କ'ଣ ଅଚାନକ ଦେଖା ହେଇଗଲେ
थैंक यू, जय जगन्नाथ। ओके ये शर्टा कल भल लग तम ठीक अच्छे नियो।